ଆଜି ଏତେ ସବୁ ବ୍ୟଞ୍ଜନର କାରଣ ହେଲା, ଘରକୁ ଆମର ବନ୍ଧୁ ଆସିଥିଲେ। ନମସ୍କାର, ଜୟ ଜଗନ୍ନାଥ। ଆମେ ଦି ଜଣ ସାଙ୍ଗଠୁ ଅଧିକ ଦି ଭଉଣୀ ଭଳି। ଦିନ ସାରା ଯେତେ କଥାବାର୍ତ୍ତା ହେଲେ ବି ଫୋନ କାଟିଲା ବେଳେ କିଛି ବାକି ରହିଗଲା ପରି ଲାଗେ। ସେମାନେ ଆସିବା ଖୁସିରେ ମୁଁ ବନଉଥିଲି ଦହିବରା ଆଉ ଦିଦି କହିଲେ, "ମତେ ଦେ, ମୁଁ ଦହିଟା ପ୍ରସ୍ତୁତି କରୁଛି।" ଏଇଠି ଦହିବରାର କଲର ଦେଖିକି ଆପଣମାନେ ନିହାତି ଜାଣି ସାରିବେଣି କେତେ ଟେଷ୍ଟି ହେଇଥିବ। ଦେନ୍ ଆମେମାନେ ଟିକେ ସଜବାଜ ହେଇ ବାହାରୁଥିଲୁ ଗୋଟେ ସୁନ୍ଦର ମନ୍ଦିରକୁ। ଆମେରିକା ଆସିବା ପରେ ଦିଦି ହଉଛନ୍ତି ମୋର ପ୍ରଥମ ସାଙ୍ଗ। ଆମେ ବୋଧେ ଲାଷ୍ଟ ଇୟର ଜାନୁଆରୀରୁ ଦି ଜଣ ଦି ଜଣଙ୍କୁ ଜାଣିଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏ ଭାଇ ଆଉ ଦିଦିଙ୍କ ଘର ଆମ ଗାଁଠୁ ମାତ୍ର 10 କିଲୋମିଟର। ସେଥିପାଇଁ ବା ମୁଁ ତାଙ୍କୁ ସାଙ୍ଗ ନ ଭାବି ଜଣେ ବଡ ଭଉଣୀ ନଜରରେ ଦେଖେ। ଏଇଟା ଥିଲା ମନ୍ଦିରର ସୁନ୍ଦର ଦୃଶ୍ୟ। ୟାର ଏନଭାରମେଣ୍ଟ ଏତେ ସୁନ୍ଦର ଥିଲା ଯେ ସେଠୁ ଆସିବାକୁ ବି ଇଚ୍ଛା ହଉନଥିଲା। ଦୂର ଦେଶରେ ଆମ ଠାକୁରଙ୍କୁ ଦେଖି ଭାରି ଖୁସି ଲାଗୁଥିଲା। ସେଠି ଦର୍ଶନ ସାରି ଆମେ ପାଖରେ ଥିବା ଗୋଟେ ପାର୍କକୁ ଯାଇଥିଲୁ। ସେଠି ଟିକେ ଫଟୋ ଉଠେଇ ଘରକୁ ଫେରିଥିଲେ। ମର୍ଣ୍ଣିଂରେ ସେ ଦିଦି ଭାଇଙ୍କର କିଛି କାମ ଥିବାରୁ ସେ ଜଲ୍ଦି ଘରକୁ ଫେରିଥିଲେ। ଏଇଠି ରହିଲି, ବାଏ ବାଏ।